ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣମ୍। ଆଜିର ଶିକ୍ଷା: ତୁମେ ନିଜ ପାଇଁ ନିଜେ ଜଣେ ଅପରିଚିତ। ଅନୁଭୂତି ଶୁଣିବା। ମୁଁ ହେଉଛି ମୁମ୍ବାଇର ପ୍ରଦନ୍ୟା ରାଓ। ମୁଁ ମୋ ପୁଅ ପାଇଁ ଜଣେ ଭଲ ମା, ଏହି ଛବିକୁ ନେଇ ମୁଁ ସଂଘର୍ଷ କରୁଥିଲି। ଦୈନିକ କନଫରେନ୍ସ ଏବଂ ଧ୍ୟାନରେ ଅଂଶଗ୍ରହଣ କରି ମୋତେ ଅନୁଭବ ହେଲା ଯେପରି ମୁଁ ମୋର ନିୟନ୍ତ୍ରଣ ଏବଂ ଅପରାଧବୋଧର ପ୍ରୋଗ୍ରାମ ଦ୍ୱାରା ପରିଚାଳିତ ହେଉଛି। କୋମଳ ବୟସରେ ମୁଁ ତା ସହିତ ନ ରହିବାର ସତ୍ୟତା ଏବଂ ମୋର ପ୍ରିୟଜନଙ୍କୁ ହରାଇବାର ଭୟ ମୋତେ ମୋ ପୁଅ ଉପରେ ଅଧିକ ଅଧିକାର ସାବ୍ୟସ୍ତ କରିବାକୁ ହେଉଥିଲା। ଏହିପରି ପ୍ରୋଗ୍ରାମ ଗୁଡ଼ିକ ମୋ ଉପରେ ପ୍ରଭାବ ବିସ୍ତାର କରୁଥିଲା ବେଳେ ପ୍ରେମ ପାଇଁ ସ୍ଥାନ କେଉଁଠାରେ ଥିଲା? ଗୁରୁତ୍ୱ ଏବଂ ମାନ୍ୟତା ଖୋଜିବା ସମ୍ପର୍କିତ ମୋର ପ୍ରୋଗ୍ରାମ ଗୁଡ଼ିକ ମୋର ଜଣେ ଭଲ ମା ହେବାର ପ୍ରତିଛବି ଗଠନ କରୁଥିଲା, ଯାହା ଏକ ଆତ୍ମପ୍ରସନ୍ନ କୌଶଳ ଥିଲା। ସ୍ୱଚ୍ଛତା ଉପରେ ମୋର ବିଚାର ମୁଁ ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ କରୁଥିଲା। ଏହି ପ୍ରକ୍ରିୟାରେ ମୁଁ ତାକୁ ସେ ଯେପରି ଠିକ୍ ସେହିପରି ଗ୍ରହଣ କରିବାକୁ ସକ୍ଷମ ହୋଇନଥିଲି। ଏହା ମଧ୍ୟ ଏକ ଯନ୍ତ୍ରଣା। ଏସବୁର ଶୀର୍ଷରେ ମୋ ପୁଅ ବୋଲି ଅନୁଭବ କରିବାର ଅର୍ଥ ହେଉଛି ମୁଁ ତା'ର ମାଲିକ। କିନ୍ତୁ ସତ୍ୟ ହେଉଛି ଯେ ମୁଁ ତା'ର ମାଲିକ ହୋଇପାରିବି ନାହିଁ, ଠିକ୍ ସେହିପରି ଯେପରି ମୋର କେହି ମାଲିକ ହୋଇପାରିବେ ନାହିଁ। କାହାର ମାଲିକ ହେବାର ଧାରଣାରେ କୌଣସି ସ୍ୱାଧୀନତା ନାହିଁ। ତା'ର ଜନ୍ମଦାତ୍ରୀ ହୋଇଥିବାରୁ ମୁଁ ତା ପାଇଁ ସର୍ବଦା ଅଛି, କିନ୍ତୁ ମୁଁ ତା ଉପରେ ଅଧିକାର ସାବ୍ୟସ୍ତ କରିପାରିବି ନାହିଁ। ମୁଁ ତା'ର ମାଲିକ ହୋଇପାରିବି ନାହିଁ। ତା'ର ନିଜ ଜୀବନ ଜିଇବାର ବାଟ ଅଛି, ଯେପରି ମୋର ଅଛି। ତା ଜୀବନ ଯାତ୍ରା ପାଇଁ ମୁଁ କେବଳ ତାକୁ ଆଶୀର୍ବାଦ ଦେଇପାରିବି। ଏହା କେବଳ ଜଣେ ମା କରିପାରିବ। ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ମୁଁ ପରିଶେଷରେ ଗଭୀର ଭାବରେ ହୃଦୟଙ୍ଗମ କରି ଜାଗ୍ରତ ହୋଇଛି ଯେ ମୋର ନିୟନ୍ତ୍ରଣରେ କିଛି ନଥିବା ବେଳେ ସବୁକିଛି ନିୟନ୍ତ୍ରଣ କରିବାର ଅନାବଶ୍ୟକ ଭାର ମୁଁ ବହନ କରୁଛି। ଶ୍ରୀ ଭଗବାନ ଯାହା ଦେଖିପାରିବେ, ତାହା ଦେଖିବା ପାଇଁ ମୁଁ ସମର୍ଥ ନୁହେଁ କିମ୍ବା ମୁଁ କିଛି ପରିବର୍ତ୍ତନ କରିବାକୁ ସକ୍ଷମ ନୁହେଁ। ଯେତେବେଳେ ଆମ ମହାନ ପ୍ରଭୁ ଭାବନା ପ୍ରକ୍ରିୟାକୁ ମଧ୍ୟ ବଦଳାଇ ଦେଇପାରିବେ, ମୁଁ କାହିଁକି ଏହି ଭାର ମୋ କାନ୍ଧରେ ବହନ କରିବି? ମୁଁ କୃତଜ୍ଞତାର ସହ ଏହା ଜଣାଉଛି ଯେ ପରିଶେଷରେ ଶ୍ରୀ ଆମା ଭଗବାନଙ୍କ ଶକ୍ତି ଏବଂ ଅନୁଗ୍ରହ ଦ୍ୱାରା ମୋ କାନ୍ଧରୁ ଏହି ଭାର କାଢ଼ି ହୋଇଗଲା। ମୁଁ ବର୍ତ୍ତମାନ ବହୁତ ଆଶ୍ୱସ୍ତି ଅନୁଭବ କରୁଛି।